ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭବେତ୍। ସେଇ ମା ସରସ୍ୱତୀ, ପ୍ରଭୁ ଶ୍ରୀ ଗଣେଶ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଆଜିର ଗଳ୍ପ ସମୀକ୍ଷା, ନିଶ୍ଚିତ ଭାବରେ ଗଳ୍ପଟିକୁ ମନ ଦେଇ ଶୁଣିବେ ଏବଂ ମତାମତ ଦେବାକୁ କେବେ ଭୁଲିବେନି। ଗୋଟିଏ ଲାଇକ୍, ଗୋଟିଏ ସେୟାର, ଆପଣଙ୍କର ପସନ୍ଦ ଆମର ପସନ୍ଦ। ନିଶ୍ଚିତ ଭାବରେ ଗଳ୍ପଟିକୁ ଶୁଣିବେ ଏବଂ ସମସ୍ତେ ଖୁସିରେ ରହିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗଳ୍ପ ସମୀକ୍ଷା। ବଜାରର ଠିକ୍ ମଝିରେ ଭିଡ଼। କେଇଜଣ ଦୋକାନୀ ଜଣେ କାରବାଲାକୁ ଅଟକାଇ ବୋଧହୁଏ କାଳୀପୂଜା ପାଇଁ ଚାନ୍ଦା ଆଦାୟ କରୁଛନ୍ତି। କଥାଟାର ସଠିକ୍ ଠିକଣା ପାଇଁ ମୋ ପାଖକୁ ଆସୁଥିବା ମଦନା ଭାଇକୁ ପଚାରିଲି, କେଉଁଠୁ ଅମୃତଭାଣ୍ଡା ଆସିଲା କି ମଦନା ଭାଇ, ପିମ୍ପୁଡ଼ିମାନଙ୍କର ଏତେ ଭିଡ଼? ମଦନା ଭାଇ ଭାବପୂର୍ଣ୍ଣ ଠାଣିରେ କହିଲା, ଏଇ ଆର ଗାଁ ପ୍ରକାଶ ମହାନ୍ତ ଗାଁକୁ ଆସିଛି ତ, ତା ପାଖରୁ ମୋଟା ଅଙ୍କରେ କାଳୀପୂଜା ପାଇଁ କିଛି ଝଡ଼ା ଯାଉଛି। ଗୋବର ଗଡ଼ିଆରେ ପଦୁଅଁ ପରି ପ୍ରକାଶ ଆଜି କୋଟିପତି। ଏକଥା ଶୁଣୁ ଶୁଣୁ ପ୍ରମୋଦ ଭାବୁଛି, ଏଇ ସେଇ ପ୍ରକାଶ ତ, ଯେ କି ମୋର ନିବିଡ଼ ଓ ଅନ୍ତରଙ୍ଗ ବନ୍ଧୁ ଥିଲା। ଶ୍ରେଣୀ ପ୍ରକୃଷ୍ଟରେ ପାଠ୍ୟ ବିଷୟ ମୂଲ୍ୟାୟନର ନମ୍ବର 2 ଅଙ୍କ ଛୁଇଁବା କଷ୍ଟକର ଥିଲା। ତଥାପି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅତି ପ୍ରିୟ ଥିଲା ପ୍ରକାଶ, ତାର ବ୍ୟବହାର ଓ ବାହ୍ୟ କାର୍ଯ୍ୟ ଦକ୍ଷତା ପାଇଁ। ପାଠ 2 ଅକ୍ଷରକୁ ଛାଡ଼ି ଆଉ ସବୁଥିରେ ସେ ଆଗଧାଡ଼ିରେ। ବିଚକ୍ଷଣ ବୁଦ୍ଧି ପାଇଁ ସଭିଙ୍କର ସେ ପ୍ରିୟ ପାତ୍ର। ପେଲି ଠେଲି ଦଶମ ପରୀକ୍ଷାରେ ସେ ପାସ୍ ନମ୍ବର ରଖିଛି। ସେଇଠୁ ତାର ପାଠପଢ଼ାର ଡୁରି ବନ୍ଧା ଯାଇଛି। କିନ୍ତୁ ମୁଁ ପ୍ରମୋଦ ନିଜକୁ ସତ ଧିକ୍କାର କରୁଛି। ସ୍କୁଲ ଏବଂ କଲେଜ କ୍ୟାରିୟରରେ ଭଲ ନମ୍ବର ରଖି ଓଡ଼ିଆରେ ଏମ୍.ଏ. ପାସ୍ କରିଛି। ସବୁ ପରିବେଶରେ ପ୍ରମୋଦ ପ୍ରକାଶ ସହିତ ନିଜକୁ ତୁଳନା କରିଛି, କିନ୍ତୁ କୌଣସି ମତେ ସମକକ୍ଷ ହୋଇପାରିନି। ମନରେ ଉଙ୍କି ମାରିଛି ପୌରାଣିକ ଉପାଖ୍ୟାନ କାର୍ତ୍ତିକ ଓ ଶ୍ରୀଗଣେଶଙ୍କ କଥା। ଜ୍ୟେଷ୍ଠ ଓ କନିଷ୍ଠ ପୁତ୍ର ପ୍ରଭୁ ଶିବ ଓ ମାତା ପାର୍ବତୀଙ୍କର। ଜ୍ୟେଷ୍ଠ କାର୍ତ୍ତିକ ଶୈକ୍ଷିକ ଜ୍ଞାନରେ ସେତେ ଊଣା ନୁହେଁ କନିଷ୍ଠ ଗଣେଶଙ୍କ ଠାରୁ। ଶ୍ରୀଗଣେଶ ମଧ୍ୟ ବିଦ୍ୟାର ଆଗଧାଡ଼ିର। ମାତା ପିତାଙ୍କ ଠାରୁ ଦିବ୍ୟ ଫଳ ଲାଭ କରିବାରେ ଶ୍ରୀଗଣେଶ ଓ କାର୍ତ୍ତିକ ମଧ୍ୟରେ ପ୍ରତିଯୋଗିତା। ପୃଥିବୀ ପରିକ୍ରମାର ଆଶୁଫଳ ହିଁ ପ୍ରତିଯୋଗିତାର ବିଜୟ। ଶ୍ରୀଗଣେଶଙ୍କର ବାହନ ମୂଷିକ, ଜ୍ୟେଷ୍ଠ ଭ୍ରାତା କାର୍ତ୍ତିକଙ୍କ ବାହନ ମୟୂର। ପରିକ୍ରମାର ଆରମ୍ଭ। ବୁଦ୍ଧି ବଳରେ ପିତାମାତାଙ୍କ ଚତୁଃପାର୍ଶ୍ୱରେ ବୁଲି ନିଜର ଶ୍ରେୟକୁ ଆୟତ୍ତ କରିଛି ପ୍ରଭୁ ଶ୍ରୀଗଣେଶ। ଏଇଟା ବିଦ୍ୟାର ଖେଳ ନା ବୁଦ୍ଧିର ଖେଳ? ସମୀକ୍ଷା। ସମୀକ୍ଷା କରୁଛି ପ୍ରମୋଦ। ଯେତେ ଶିକ୍ଷାଗତ ଯୋଗ୍ୟତା ଥିଲେ ମଧ୍ୟ ବୁଦ୍ଧି ନଥିଲେ ସେସବୁ ମୂଲ୍ୟହୀନ ବୋଲି ଜଣାପଡ଼େ। ଗୁଣୀଜନଙ୍କ ମତରେ ବିଦ୍ୟାଂ କି କାର୍ଯ୍ୟଂ ଯଦି ନାସ୍ତି ବୁଦ୍ଧି। ହଠାତ୍ ଗହଳି ଭିତରୁ କୋଳାହଳ ଓ ହସର ଲହରୀ ନିଜ ଦୋକାନକୁ ମାଡ଼ି ଆସୁଥାଏ। ତାକୁ ଦେଖୁଥାଏ ନିଜର ଭାବନା ରାଇଜରେ ପ୍ରମୋଦ। କେବଳ ଦେଖୁଥାଏ, କେବଳ ଦେଖୁଥାଏ, କେବଳ ଦେଖୁଥାଏ। ଧନ୍ୟବାଦ। ଗଳ୍ପ ସମୀକ୍ଷା ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଛୋଟିଆ ସେୟାରଟେ କରିବେ, ଲାଇକ୍ଟେ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।